ସାଇନ୍ସ କମ୍ୟୁନିକେଟର ହାସେମ ଅଲ ଘେଲି। ଘେଲିଙ୍କର ଭିଡିଓରେ ଦେଖିବାକୁ ମିଳିଛି ବିଶ୍ୱର ପ୍ରଥମ ବିଶାଳ କୃତ୍ରିମ ଭ୍ରୂଣ କେନ୍ଦ୍ର, ଯେଉଁଠି ଅନେକ ଶିଶୁଙ୍କୁ ଏକାବେଳକେ ବିକଶିତ କରାଯାଉଥିବାର ଦେଖିବାକୁ ମିଳିଛି। ଯେଉଁ ବକ୍ସ ଭିତରେ ଶିଶୁଟି ସୃଷ୍ଟି ହେବ, ତାକୁ ବର୍ଥ ପଡ୍ ବୋଲି କୁହାଯାଉଛି। ଏଥିରେ ଶିଶୁର ବିକାଶ ସହ ତାର ଜିନ୍ରେ ପରିବର୍ତ୍ତନ କରାଯାଇ ଅଭିଭାବକ ଯେପରି ଶିଶୁ ଚାହିଁବେ, ସେପରି ଶିଶୁ କରାଯିବ। ଏହି ଉପାୟ ଯଦି ଫଳପ୍ରସୂ ହୁଏ, ତେବେ ମହିଳାଙ୍କୁ ଆଉ ଗର୍ଭ ଧାରଣ କରିବାକୁ ପଡ଼ିବ ନାହିଁ କି ପ୍ରସବ ଯନ୍ତ୍ରଣା ମଧ୍ୟ ଭୋଗିବାକୁ ପଡ଼ିବ ନାହିଁ। ତା ସହ ନିଜ ଇଚ୍ଛା ମୁତାବକ ଶିଶୁ ପାଇହେବ। ଭବିଷ୍ୟତରେ ମେସିନରେ ମଣିଷ ସୃଷ୍ଟି ହେବା ଉପରେ ହାସେମ ଅଲ ଘାଲିଙ୍କ ଦାବିକୁ ନେଇ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହେଲେ ଏହା ବିଜ୍ଞାନର ଏକ ପରିକଳ୍ପନା, ଯାହା ଭବିଷ୍ୟତରେ ସଫଳ ହୋଇପାରେ ବୋଲି କହିଛନ୍ତି ଘେଲି। ହାସେମ ଏଲ ଘେଲି କହିଛନ୍ତି ଯେ ଗୋଟିଏ ମାତ୍ର ପୁସ୍ ବଟନରେ ଶିଶୁ ଜନ୍ମ ନେବେ। ଭବିଷ୍ୟତରେ ବିଶ୍ୱର ପାଣିପାଗ ପରିବର୍ତ୍ତନ ପ୍ରଭାବରେ ବିଶ୍ୱ ପୁରୁଷ ଶୂନ୍ୟ ହେବା ନେଇ ଖବର ଛାପିବା ପରେ ଏବେ ବର୍ଥ ପଡ୍କୁ ନେଇ ଚର୍ଚ୍ଚା। ଗର୍ଭଧାରଣ ହୋଇପାରିବ, ହେଲେ ଏଥିପାଇଁ ମାର ଗର୍ଭ ଆବଶ୍ୟକ ପଡ଼ିବନି। ଏକ ଡବା ସଦୃଶ ବାର୍ଥ ପଡ୍ରେ ଶିଶୁ ରହିବ ଆଉ ବଢ଼ିବ ମଧ୍ୟ। ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାପା ମା ଦେଖିପାରିବେ। ନିଜ ଇଚ୍ଛା ଅନୁସାରେ ଶିଶୁଠାରେ ବିଭିନ୍ନ ଗୁଣକୁ ଭରିପାରିବେ। ଏହି ପ୍ରକ୍ରିୟାକୁ ଏକ୍ଟୋ ଲାଇଫ୍ କୁହାଯାଉଛି। ଏହି ପଡ୍ରେ କମ୍ପ୍ୟୁଟର ମ୍ୟାଟ୍ରିକ୍ସ ସଂଲଗ୍ନ ହେବ, ଯେଉଁଥିରେ ମଣିଷର ସବୁ ବ୍ୟବହାରର ତଥ୍ୟ ରହିବ। ବାପା ମାଙ୍କୁ କିଭଳି ଶିଶୁ ଦରକାର, ଠିକ୍ ସେହିଭଳି ଶିଶୁ ସୃଷ୍ଟି କରାଯିବ। ଏହି ପଡ୍କୁ ଘରେ ମଧ୍ୟ ରଖାଯାଇପାରିବ। ଫଳରେ